ମାସ ଦୁଇ ମାସ ହେଲା ମୁଇଁ ପୂଜା ମୁଛି ସଫା ନି କରିଥିଲି ନ ଅଭି ବି ଭଲ୍ ନି ଥିଲା ସେଥିଲାଗି ବୋଲିକିରି ଏଇଟା ସବୁ ଏଛେନ୍ ଝରା ଝୁରି କରିକିରି ସବୁ ଇଏ କରିଦେଲି ନ ଏଛେନ୍ ଗଙ୍ଗା ଜଲରେ ସବୁ ଭଗବାନଙ୍କୁ ଧୋଇ ଏଇଟା ଫୁଲ୍ ଆନିକିରି ଏଇଟା ସବୁ ପୁରା ମୂଷା ମୂଷି ନି କହୁନ୍ ଯେନ୍ ଅବସ୍ଥା କରିଦେଇଥିଲେ ନ ଯେ ହି ଫ୍ରେଣ୍ଡସ୍ ଗୁଡ଼୍ ମର୍ଣ୍ଣିଂ ଜୁହାର ଯେ ମାସ ସମଲେ ଆଶା କରୁଛେ ଆପଣମାନେ ଭଲ୍ ଥିବେ ମୁଇଁ ବି ଭଲ୍ ଅଛେ ଲତା ସମ୍ବଲପୁର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣଙ୍କୁ ସମସ୍ତଙ୍କୁ ମୋର ସ୍ୱାଗତ ଭେରି ଭେରି ଗୁଡ଼୍ ମର୍ଣ୍ଣିଂ ଏଇଟା ମୁଇଁ ସକାଳୁ ସକାଳୁ ଉଠିଗଲି ନ ଆଉ ମୁଇଁ ଡେଲି ରୁଟିନ୍ ଆପଣଙ୍କୁ ଦେଖାମି ମର୍ଣ୍ଣିଂରୁ ଇଭିନିଂ ତକ୍ ସନ୍ଧ୍ୟା ତକ୍ ମୁଇଁ କାଣା କାଣା କରୁଛେ ସେଟା ଆପଣଙ୍କୁ ସବୁ ସେୟାର କରିମି ଯଦି ଭିଡ଼ିଓ ଭଲ ଲାଗ୍ବା ଲାଇକ୍ ସେୟାର କମେଣ୍ଟ ନିଶ୍ଚୟ କରିବେ ମୋର ଚ୍ୟାନେଲ୍ରେ ଯେ ନ୍ୟୁ ଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ପାଖେ ଥିବା ବେଲ୍ ଆଇକନ୍ ବଟନ୍କେ ପ୍ରେସ୍ କରିଦେବେ ଯେହେତୁ ମୋର ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନେ ଦେଖ୍ବାର ଲାଗି ପାଇବେ ତ ଏଇଟା ଦେଖୁନ୍ ମୁଇଁ ଫୁଲ୍ ତୁଲି ଆସିଲି ନା ଆଉ ପ୍ରାୟ ତା ଫୁଲ୍ ବହୁତ ଟିକେ ଫୁଟିଥିଲା ଆମର ବାରିଆଡ଼େ ତ ବହୁତ ଦିନ ପୂଜା ନି କରି ପୂଜା ରୁମ୍ ନାଇଁ ଢୁକିଥିଲି ତ ସେଥିଲାଗି ବୋଲିକିରି ଆଜି ପୂଜା ରୁମ୍ ସଫା କର୍ମି ଏକା କର୍ମି ଆଉ ପୂଜା କର୍ମି ଏକା କର୍ମି କହିଲି ତ ଚାଲନ୍ ଫେର୍ ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା ପୂଜାରୁ ସକାଳର ପୂଜାରୁ ତ ଆପଣଙ୍କୁ ବି ଭଲ ଲାଗ୍ବା ମାଇଣ୍ଡ ବି ଫ୍ରେଶ୍ ଲାଗ୍ବା ମୋତେ ବି ଟିକେ ମାଇଣ୍ଡ ଫ୍ରେଶ୍ ଲାଗ୍ବା କହିକିରି ମୁଇଁ ବି ପୂଜା ପାଠ ଟିକେ କର୍ମି କହୁଛେ ତ ଚାଲନ୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଭିଡ଼ିଓରୁ କାହିଁକି ଯିବେ ଫାର୍ଷ୍ଟ ଟୁ ଲାଷ୍ଟ ଦେଖିବେ ବିନା ସ୍କିପ୍ରେ ଦେଖିବେ ପ୍ଲିଜ୍ ୱାଚିଂ ଉଠାବେ ତ ଫ୍ରେଣ୍ଡସ୍ ଏବେ ମୁଇଁ ନେଇଗଲି ପାଣି ଟିକେ ଆଉ ହଲଦି ହଲଦି ଟିକେ ତାକୁ ନେଇଯିମା ଗଙ୍ଗାର ଗଙ୍ଗାଜଳ ଟିକେ ନେଇଯିସି ତ ମୁଇଁ ଏବେ ସବୁ ମହାପ୍ରଭୁ ତ ଫ୍ରେଣ୍ଡସ୍ ତାପରେ ମୋର ପୂଜାପାଠ ରେଡ଼ି ହେଇଗଲା ମାନେ ଆରମ୍ଭ ହେଇଗଲା ସବୁ ଗଙ୍ଗା ଜଳ ଜୁଲା ଝିଟି ଦେଲି ସମସ୍ତଙ୍କୁ ଫୁଲ ମଖେଇ ଦେଲି ଚନ୍ଦନ ମଖେଇ ଦେଲି ସିନ୍ଦୁର ମଖେଇ ଦେଲି ଆଉ ତାପରେ ମୁଁ ଏବେ ଧୂପଖାଡ଼ି ଅଗରବତୀ ଆଉ ଦୀପ ଜାଲିମି ତାପରେ ଭଗବାନଙ୍କୁ ପୂଜା କର୍ମା ଆଉ ପ୍ରସାଦରେ କିଛି ନି ନା ବସ୍ ଚିନି ଟିକେ ଅଛେ ତ ମୁଇଁ ଚିନି ଟିକେ ଦେଇଦେମି ପ୍ରସାଦରେ ଆଉ ବହୁତ ଦିନ ପୂଜା କଲି ମନକେ ବହୁତ ଶାନ୍ତି ମିଳିଲା ଆଉ ବହୁତ ଟେନସନରେ ମୁଇଁ ଅଛେ ସେଥିଲାଗି ବୋଲି ପୂଜା ଟିକେ କର୍ସି ଯେ ମୋର ମନଟା ଶାନ୍ତି ଲାଗ୍ବା ଭଲ ଲାଗ୍ବା କହିଲି ଆଉ ମୋତେ ପୂଜା ପାଠ କଲେ ନା ମନଟା ଶାନ୍ତି ଲାଗ୍ସି କାଇଁ କର୍ମି କିନ୍ତୁ ଟାଇମ୍ ହେଇଛି ବାରରୁ ସିଆଡ଼କେ ଏଗାରରୁ ସିଆଡ଼କେ ହେଇଗଲେ ପୂଜା କର୍ବାର ନିଶ୍ଚୟତା କେବେ ବି ପୂଜା ନାଇଁ କରିବେ ଆପଣମାନେ ମାନେ ଯେନ୍ଟା ଖର ଟାଇମ୍ରେ ପୂଜା କଲେ ସେଟା ଭଲ ନୁହେଁ କହିସନ୍ ଆଉ ମୁଇଁ ତ କେବେ ଖାଇକିରି ପୂଜା ନି କରେ ବିନା ଖାଇକିରି ପୂଜା କର୍ସି ସେଥିଲାଗି ବୋଲିକିରି ଜଲ୍ଦି ଟିକେ ପୂଜା କଲେ ଭଲ ଲାଗ୍ସି ଆଉ ପେଟେ ଭୋକଟା ଥିବା ଆଉ ପୂଜା ପାଠ କଲେ କାଣା ହେବା ଖାଇତି ଖାଇତି ଏନ୍ତା ଲାଗୁଥିବା ସେନ୍ତା ତ ମୋର ଜୀବନରେ ମୁଇଁ ତ ଦିନ ଗୋଟା ବି ହେନ୍ତା ଉପାସ ରହିଯିବି ମୋର ସେନ୍ତା କିଛି ନି ଫିର୍ ବି ମାନେ ନିୟମ ଅନୁଯାୟୀ ଟାଇମଲି ପୂଜା କରବାର କଥା ତ ଦେଖୁନ୍ ମୁଇଁ ଏଇଟା ଭିତରେ ସବୁ ପୂଜା ସାରିଦେଲି ଆଉ ମୋର ଶିବ ଭଗବାନ କେତେ ସୁନ୍ଦର ଦୁଶ୍ଚନ୍ ଆପଣମାନେ ଦେଖିପାରୁଥିବେ ପ୍ଲିଜ୍ ଭଗବାନଙ୍କର ଇଏ ଦେଇକିରି କହୁଛେ ଯଦି ଭଲ ଲାଗୁଛେ ପ୍ଲିଜ୍ ହାତ ଟିକେ ଟେକିଦେବି ଆପଣମାନଙ୍କେ ଲାଇକ୍ କରୁନ୍ ସେୟାର କରୁନ୍ କମେଣ୍ଟ କରୁନ୍ କହିକିରି ମୁଇଁ ନାଇଁ କହେ ଖାଲି ହାତ ଟିକେ ଟେକିଦେବେ ଯେହେତୁ ଭଗବାନର ପୂଜା ମୁଇଁ ଘରର ପୂଜା କରୁଛେ ତ ପ୍ଲିଜ୍ ଆପଣମାନେ ବି ଟିକେ ଜୁହାର କରିଦେବେ ତ ମୁଇଁ ଭ୍ୟୁ ପାଇବାର ଲାଗି ଆପଣମାନଙ୍କୁ ଲାଇକ୍ କର ସେୟାର କର କମେଣ୍ଟ କର କହିକି ନି କହେ ମାନେ ହାତ ଟିକେ ଯୋଡ଼ିଦେବେ ଆଉ ତ ଏଇଟା ମୋର ପୂଜାପାଠ ସରିଲା ତାପରେ ଏବେ ଯିମା ତୁଳସୀ ଚଉରାକେ ଆଉ ତୁଳସୀ ଚଉରାରେ ବି ହେନ୍ତି ପୂଜାପାଠ ସବୁ ସାରିଦେମି ଆଗେ ସୂର୍ଯ୍ୟଙ୍କୁ ପାଣି ଟିକେ ଦେମି ତାପରେ ତୁଳସୀ ଚଉରାରେ ବି ମୋର ପୂଜାପାଠ ଏନ୍ତାନ ଘରେ ଯେନ୍ତା କର୍ସି ହେନ୍ତା କର୍ସି ତ ବାସ୍ ଏତ୍କି ଥିଲା ପୂଜାପାଠର ତାପରେ ଯିମା ରୋଷେଇ ରୁମ୍କେ ଫାଇନାଲି ମୋର ପୂଜାପାଠ ସରିଗଲା ଆଉ ଏବେ ରାନ୍ଧମା ରୋଷେଇ ବି କିଛି ନିହା କରେଇନମି ଏବେ ସରିଲା ଆଉ ସବୁ ସଫା କଲି ନା ମଜା ଧୁଆ ସଫା ସୁତର କଲି ତ ଟିକେ ଡେରି ହେଲା ଆଉ ମୋର ପୂଜା ହେନ୍ତା ହିଁ ବି ଡେରି ହେସି ତ ଯିଏ ମୁଇଁ ଏବେ ଟିକେ ଅଧନ ଦେଇଦେସି ଅଧନ ଦେଇଦେସି ତାପରେ ନାସ୍ତା ନୁସ୍ତି କରିହେବ ଆଉ ଯେନ୍ ଗରମ ଯେନ୍ କହୁନ ପୁରା ଏକ୍ସେସ୍ ଗରମ
ଗୋଟେ ଦିନୁ ପୂଜା ରୁମ୍ ସଫା କର୍ମି ସଫା କର୍ମି ସଫା କର୍ମି ସଫା କର୍ମି ଗୋଟେ ଗୋଟେ ପରେ ଗୋଟେ ଗୋଟେ ପରେ ପ୍ରୋବ୍ଲେମ୍ ବଢ଼ି ଚାଲିଛି ଆଉ ପୂଜା ରୁମ୍ କେତେବେଳେ ସଫା କରି ଚାଲିଛି। ତମେ ଦେଇଦେଇଛି ଟିକେ ଅନହନ ଆଉ ରାନ୍ଧିନି ନା ତାହେଲେ ଏତିକି ହେଲାନ ଆଜ୍ଞା ଫେର୍ ଖାଇକିରି ଯିବେ ସୁନ୍ଦରଗଡ଼। ମୁଁ ଜଲ୍ଦି ଜଲ୍ଦି ଟିକେ ମେଡ଼ିସିନ୍ ଖାଇନି ଆଉ ତାପରେ କାଣା ଟିକେ ଖାଇମି ଆଉ ମେଡ଼ିସିନ୍ ଟିକେ ଖାଇନି ଆଉ ତାପରେ ନାସ୍ତା ଟିକେ କର୍ମି ଆଉ ଧଡ଼ା ଧଡ଼ ରାନ୍ଧିଦେବି ନା ମୁଲା ଶାଗ ଟିକେ ଖାଲି ରାନ୍ଧିବି ନା ହାଇ ଗାଇଜ୍ କହିଦେ ଗୁଡ଼ ଆଫ୍ଟରନୁନ୍ କହିଦେ ଗୁଡ଼ ମର୍ଣ୍ଣିଂ ହେଇଗଲା ଗୁଡ଼ ଆଫ୍ଟରନୁନ୍ ହେଇଗଲାନ ଆମର ଦୁଷ୍ଟ ଟୋଟାଲି କିଛି ଶାଗ ତୁନ୍ ବି ବାଛି ଆନି ଆସୁଛେ ଆଉ ନି ପ୍ରାୟ ଏତେ ଦୁଷ୍ଟ ଆମେ କରୁଛି ଯେ ନି କହୁଛି ନ କି କି ଆପଣମାନେ ନେବେ ହେଲେ 5 ଟଙ୍କାରେ ବିକିଦେମି ବାବୁ କେମି ବାବୁ ହାଏ କରିଦେ ତ ଟାଟା କରିଦେ ଟାଟା ଟିକେ କରିଦେ ହଁ ଟାଟା କରିଦେ ଟାଟା କରିଦେ ଧନ ଟିକେ ଟାଟା କରିଦେ ପଚାଡ଼େ ପୁରା ଟାଟା କରସନ୍ ପରି କାଣା ଖାଇଛୁ ଟିକେ ଆଁ କରିଦେ ତ ମୋର ଆଡ଼େ ଦେଖ ତ ମୋର ଆଡ଼େ ଦେ ହଁ କରି ମୋର ଆଡ଼େ ଦେଖ ଇଆଡ଼େ ଦେଖ କ୍ୟାମେରାକେ ଦେଖ କ୍ୟାମେରାକେ ଦେଖ ଆମର ବାବୁର ମୁଡ଼େ ଉଖେନ ହେଇଛି କେଁ ଏରେ ଏ ବାବୁ ବାବୁ ଥୁକି ତ ଟିକେ ନା ଥୁକ୍ସୁ ଯେ ଖାଲି ଧୋପଟା ସବୁବେଳେ ଆମର ବାବୁର ଜୁତା ଆଇଛି ସ୍ପାର୍ସଲ ଦେଖୁନ୍ ମୋର ମୁଲା ଶାଗ ରେଡ଼ି ଆଉ ସୁଇଟ୍ ଦେଇଛେ ମୁଇଁ ବାଦାମ ବାଇଗନ ଆଉ ପାତଲ ଘଣ୍ଟା ତ ସେଟା ଆଉ ଟିକେ ପାଣି ମରିଯିବା ହେଲେ ଉତରେଇ ଦେମା ତାପରେ ଆମର ମୁଲା ଶାଗ ରେଡ଼ି ତାପରେ ଦେଖିପାରୁଥିବି ବର୍ଷା କେତେ ତୁଡ଼େ ଆସିଲା ଆଉ ବହୁତ ତୁଡ଼େ ବର୍ଷା ଆସିଲା ଯେନ୍ତା ଗରମ କି ହେନ୍ତା ବର୍ଷା ଆସିଲା ଆଉ ଏଇଟା ମୁଇଁ ରାନ୍ଧି ରୁନ୍ଧା ସାରିନି କିନ ବର୍ଷା ଆସିଲା ଆଉ ବର୍ଷା ଇଆଡ଼େ ଖାଉଥିଲୁ ଆଉ ସିଆଡ଼େ ମୁଇଁ ଭିଡ଼ିଓ କରୁଥିଲି ଟିକେ ଆପଣଙ୍କୁ ସେୟାର କରିଦେସି କହିଲି ଦେଖୁନ୍ ବହୁତ ତୁଡ଼େ ବର୍ଷା ଆସୁଛି। ହେ ଫ୍ରେଣ୍ଡସ୍ ଗୁଡ୍ ଇଭିନିଂ ଆଉ ଆପଣମାନେ କେନ୍ତା ଅଛନ୍ ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ଆପଣମାନେ ଭଲ ଥିବେ ଆଉ ଦେଖୁନ୍ ଫୁଲଟା କେତେ ସୁନ୍ଦର ଦିଶୁଛି ଆଉ ବର୍ଷା ଆଇଛନ୍ ଜଷ୍ଟ ପୁରା ଛାଡ଼ିଛି ଜାଣିଛନ୍ ବହୁତ ଗୁଡ଼େ ବର୍ଷା ହେଉଛି ଆଉ ଏଇଟା ଇଭିନିଂରେ ଫେର୍ ଗୋଟେ ଭିଡ଼ିଓ ବନାସି କହିଲେ ଟିକେ ଆଉ ଆଜି ବହୁତ କାମ ଅଛେ ନ ଓଦା କପଡ଼ା ଲତା ସବୁ ଅଛେ ନ ଆମର ଶିବାନୀ ରାନୀ କୁରି ହେଇ ସାରିଲାନ ଲାଇନ୍ ଦେରେ ଇନ ଲାଇନ୍ ଦେ ତ ଆମର ଘର ସବୁଟା ଅନ୍ଧାର ଘର ଯଦି ଅନ୍ଧାର ହେଇଥିବା କିଛି କରି ମନି ଲାଗେ ତ ଏଇନେ ଆମର କେତେ କପଡ଼ା ଏଇଟା ଆଜ୍ଞା ଆଣିଛନ୍ ସିଙ୍ଗଡ଼ା ବରା ଦେଇଦେ ଗୋଟେ ତ ଦିଦିକି ଆଉ ଗୋଟେ ଦିଦି ଗୋଟେ କହିଲା ଗୋଟେ କହିଲେ ତ ସିଙ୍ଗଡ଼ା ବରା ଆଣିଛନ୍ ଏଇଟା ଆଜ୍ଞା ସୁନ୍ଦରଗଡ଼ ଯାଇଥିଲେ ଦେଖୁନ୍ ଆସିନ ଆମଟା ଡେଲି ଏନ୍ତା ଆସିନ ଆମକେ କିଛି କରିନି ଲାଗେ ଯିଏ ହେଲେ ମୋର ଦିଅର ହେଲେ ଯିଏସନ୍ ସୁନ୍ଦରଗଡ଼ ତ ସିଏ ଧରିକିରି ଆଇବେ ତ ଫ୍ରେଣ୍ଡସ୍ ଇଟା ସିଙ୍ଗଡ଼ା ବରା ସବୁ ମାନେ ଛୁଆମାନେ ଖାଇଲେ ମୁଇଁ ନି ଖାଇଥିଲି ନ ଆଉ ଏଇଟା କପଡ଼ାଲତା ଦେଖୁନ୍ ବର୍ଷା ଆସିଥିଲା ତ ସବୁ ଗଦେଇ ଦେଇଥିଲୁ ତ କେତେ ତୁଡ଼େ ପଡ଼ିଥିଲା ଆଉ କପଡ଼ାଲତା ଯେତେ ତୁଡ଼େ ବାହାରୁଛି ଯେ ନି କହୁନି ନ ପୁରା ପରେଶାନ ହେଇଗଲୁ ନ
ଆଉ ସେଥିଲାଗି ବୋଲିକିରି କିନି ଏଇଟା ସବୁ ଚଉତା ଚୁତି କରିଦେଲେ ଯେ ଭଲ ଲାଗ୍ସି, ଆଉ କେନ୍ଟା ଉଦା ଅଛି କେନ୍ଟା ଶୁଖା ଅଛି ସବୁ ଶୁଖାବାର୍କେ ପଡ଼ୁଛି। କାଇଁ କର୍ମା, ମନୁଷ୍ୟ ଜୀବନ ତ ଏଇ କାମ ହିଁ ସବୁବେଳେ କରବାର୍କେ ପଡ଼୍ବା। ଆଉ କାଇଁ କର୍ମା କହୁନ୍, ଛୁଆମାନେ ଅଛନ୍ ଯେହେତୁ କରି ଲାଗ୍ବା। ଆଉ ମୋତେ କିନି ଘର ଦ୍ୱାର ସବୁ ପଡ଼ିଥିବା ହେଲେ ମୁଡ଼ ଦୁଖାନ ବାହାରି ଯିସି, ସେଥିଲାଗି ମୁଇଁ ସବୁକେ ସାଇଜ ସାଇଜ କିରି ରଖ୍ସି। ଛୁଆମାନେ ଯେନ୍ ଛୁଟିରେ ଆସନ୍, ତାପରେ ପ୍ୟାଣ୍ଟ ସାର୍ଟ ପାଲଟି ଦେସନ୍, ତାପରେ ଭାଗସନ୍ ଯେନ୍ ଆଡ଼େ ଖେଲି ବୁଲି, ହେଲେ ମୁଇଁ ସବୁ ଘର ଦ୍ୱାର ସଙ୍କଲିସି। ଯେତେ ଟାଇମ୍ ବି ହଉ, ରାତି 7 ବଜୁ 8 ବଜୁ 9 ବଜୁ ଯାହା ବି ବଜୁ, ତ ଏଇଟା ମୁଇଁ ମର୍ଣ୍ଣିଂର ଭିଡ଼ିଓ ଆଉ ଇଭିନିଂର ଭିଡ଼ିଓ କି ଦୁଇଟା ଆଡ଼୍ କରିକିରି କରୁଛେ। ଗୋଟେ ଭିଡ଼ିଓ କରିଦେସି କହିଲି, ଆଉ ଭିଡ଼ିଓ ତ ବହୁତ ଲମ୍ବା ହେଇଯାଇଥିଲା, ଫିର୍ ବି କାଟି କାଟିକିରି କରୁଛେ। ଆଉ ଆପଣଙ୍କୁ କହି ରଖବାର୍ ଲାଗି ଚାହୁଁଛେ ନା, ଏବେ ଭିୟୁ ନି ଯିବାର୍, ସେଥିଲାଗି ଭିଡ଼ିଓ ବନାବାର୍ ଲାଗି ଟୋଟାଲି ଆଉ ଇଚ୍ଛା ହିଁ ଲାଗ୍ବାର୍। ଆଉ ଦେଖୁନ୍, ଆମର ଛୋଟ ଛୋଟ ୟୁଟ୍ୟୁବର ମାନକେ ବି ଆପଣମାନେ ଟିକେ ଟିକେ ସପୋର୍ଟ କରୁନ୍, ଯେ ଆମେ ବି ଟିକେ ଆଗକେ ଯିମୁ। ଖାଲି ବଡ଼ ବଡ଼ ୟୁଟ୍ୟୁବର ମାନକେ ସପୋର୍ଟ କଲେ ନାଇଁ ହୁଏ, ସେମାନେ ବି ଯେନ୍ କାମ କରୁଛନ୍ ଆମେ ବି ସେ କାମ କରୁଛୁ। ତାଙ୍କନୁ ତ ଭାବେ ହେଲେ ଆମେ ଆଉ ମେହନତ କରୁଛୁ, ସେମାନେ ଖୁରିକିନା ବାଜୁ, ମାନେ ଧରୁନ୍ ଆମେ ଯେନ୍ ଘରର ସବୁ ଟିକିନିକିନୁ ଦେଖୁଛୁ ଆପଣମାନଙ୍କୁ, ହେଲେ ବି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ନାଇଁ ଲାଗ୍ବାର୍, ତ ଆପଣମାନେ ଦେଖିନି ପାର୍ବାର୍। ତ ଆଜ୍ଞା ଦେଖୁନ୍, ଛୁଟି ଛୁଟି ଆସୁଛନ୍, ତ ସେଥିଲାଗି ବୋଲିକିରି ବହୁତ ଖରାପ ଲାଗୁଛି ଭିଡ଼ିଓ ବନାବାର୍ ଲାଗି। ତ ଆପଣମାନେ କହୁନ୍, ଆମେ ଆଉ ଭିଡ଼ିଓ ବନାମୁ କି ନି ବନୁ, ଯଦି ଭିଡ଼ିଓ ନାଇଁ ବନୁ କହ ନାଇଁ ବନ କହିବେ ତ ବନ୍ଦ କରିଦେମୁ। ସେଥିଲାଗି ଆପଣମାନଙ୍କୁ ଏଇଟା ଦ୍ୱିପଦ କହିବାର୍ ଲାଗି ମୁଇଁ ଭାବିଲି। ଆଉ ମୋର 5,000 ସବସ୍କ୍ରାଇବର ଅଛନ୍, କିନ୍ତୁ ମୋତେ କିନି 500 ଲୋକ ଦେଖତେ ହେଲେ ବି ଖୁସି ଲାଗ୍ତା, କିନ୍ତୁ କାଇଁ କର୍ମା, ବୋଧେ ତାହାକୁ ମୋର ଭିଡ଼ିଓ ଭଲ ନାଇଁ ଲାଗ୍ବାର୍, ସେଥିଲାଗି ନାଇଁ ଦେଖ୍ବାର୍। ଫିର୍ ବି କମେଣ୍ଟ କରିଦେତେ ଯେ ତମର ଭିଡ଼ିଓ ଭଲ ନାଇଁ ଲାଗ୍ବାର୍, ଆମେ ନାଇଁ ଦେଖୁ କହିଲେ ସେଇଟା ବି ଗୋଟେ ମନ ବୁଝିଯିତା। ଆପଣମାନେ ସେ ଭଣ୍ଟାକେ ବି ଛାଡ଼ବାର୍ନି କି ଭିତରକେ ବି ଛାଡ଼ବାର୍ନି, ସେନ୍ତା କରିଦେଉଛନ୍। ତ ଚ୍ୟାନେଲ୍ ଗୋଟେ ଗୋଟେ ଖୋଲିଛୁ, ମାନେ କନଫ୍ୟୁଜ୍ରେ ପଡ଼ିଯାଉଛୁ ଯେ ଭିଡ଼ିଓ ନି ଛାଡ଼ିଲେ ଫେର୍ ଭଲ ନାଇଁ ଲାଗେ, ଯେହେତୁ ଆପଣଙ୍କର ସାଙ୍ଗେ ଯୋଡ଼ି ରହିଲୁନ, ଯେନ୍ 100-150 ଲୋକ ବି ଦେଖୁଛନ୍ କିନି, ସେଥିଲାଗି ବୋଲି ତାଙ୍କର ଲାଗି ବୋଲି ଆମେ ଭିଡ଼ିଓ ଛାଡ଼ୁଛୁ, ନହେଲେ ନାଇଁ ଛାଡ଼ୁ। ଏଇଟା ବଡ଼ ୟୁଟ୍ୟୁବର ସାନ ୟୁଟ୍ୟୁବର ସାଙ୍ଗେ ମୁଇଁ ନାଇଁ କହିତି, କିନ୍ତୁ ଆପଣମାନେ ଯିଏ ଯିଏ ଆଗକେ ଯାଇ ସାରିଲେନ ସେମାନଙ୍କେ ବେଶୀ ସପୋର୍ଟ କରୁଛନ୍, ଆଉ ଯିଏ ଯିଏ ଟିକେ ପଛି ଅଛନ୍ ତାହାକୁ ବହୁତ ହୀନ ଦେଖୁଛନ୍। ତ ଆପଣମାନେ ପ୍ଲିଜ୍ ସେମିତି ନି କରୁନ୍, ମୋତେ ବୋଲିନି, ଆଉ ଯେତେ ବି ଆମର ସମ୍ବଲପୁରୀ ବ୍ଲଗର ମାନେ ଯେତେ ବି ଅଛୁ, ସମସ୍ତେ ସମସ୍ତଙ୍କୁ ସପୋର୍ଟ କରୁନ୍, ଯେ ସମସ୍ତେ ଆଗକେ ଟିକେ ଯାଇପାରିବେ। ଯିଏମାନେ ପଇସା ପାଇସାରିଲେନ, ଯିଏ ବହୁତ ଆଗକେ ଗଲେନ, ତ କାଣା ହେଇଯାଉଛେ, ଛୋଟିଆ ୟୁଟ୍ୟୁବର ମାନଙ୍କୁ ଟିକେ ମାନେ ଆଗକେ ନେଲେ କାଣା, ଆପଣମାନଙ୍କର କିଛି ବି ସରିନିଯାଏ, ହେଲା ବସ୍ ନେଟ୍ ଟିକେ ସରବା ହେତ୍କିନ। ତ ଆପଣଙ୍କ ଫ୍ରେଣ୍ଡ ଫ୍ୟାମିଲିକେ ଟିକେ ଭିଡ଼ିଓ ସେୟାର କରୁନ୍। ଆଉ ଏଇଟା ଦେଖୁନ୍, ମୁଇଁ ସଫାର କଭର ମାନେ ସବୁ କାଚିଥିଲି, ଆଉ ଏଇଟା ସବୁ ମୁଚଲା ମାନକେ ଏଇଟା ସବୁ ଇଏ କରିକିରି ଏଇଟା ମୁଇଁ ସଜେଇ ଦେଉଛେ। ମୋର କହିବାର ସେମିତି କିଛି ଇରାଦା ନି ଥିଲା, ଖାଲି ଇଟା କହିବାର୍କେ ଯାଉଛେଁ ଯେ ମୁଇଁ ଭିୟୁ ଟୋଟାଲି ଯିବାନି, ସେଥିଲାଗି ଆଉ ମନ ବୃଦ୍ଧି କିଛି ନି, ଲୋକ ଦେଖିଲେ ବି ହସିବେ ଯେ ତାର ତ ଭିୟୁ ନି ଯିବାର, ଏଇ କାହିଁକିରି ଭିଡ଼ିଓ ବନଉଛି କହିବେ। ଆଉ ଦୁଶ୍ମନୀ ମାନେ ତ ସବୁଆଡ଼େ ଭରିଛନ୍, ଆପଣମାନେ ଜାଣୁଛନ୍, ତ ମୋର ତ ଚାରିପାଖେ ଅଛନ୍, ଆଉ ମୋର କେତେଟା ଦୁଶ୍ମନୀ ବି ମାନେ କେତେଟା ମାନେ ମୋର ମୋତେ ଯିଏ ଭଲ ନି ପାଆନ୍, ସେମାନେ ବି ମୋର ଭିଡ଼ିଓ ଦେଖୁଛନ୍, ତ ସେମାନେ ବି ହସୁଥିବେ। କିଛି ହସିଲେ କିଛି ମୋତେ ଫରକ ନି ପଡ଼େ, ହସିଲା ଘର ବୟସି କହେସନ୍ ସେନ୍ତା। ଆଉ କେତେ ଲୋକ ବି କହୁଛନ୍ ତମର ଭିଡ଼ିଓ ଭଲ ନାଇଁ ଲାଗ୍ବାର କହୁଛ, ତମେ ଆଉ କେନ୍ କଣ୍ଟେଣ୍ଟରେ ଭିଡ଼ିଓ ଆନ୍ମି ଆପଣମାନେ କହୁନ୍। ଆଉ ମୁଇଁ ତ କଣ୍ଟେଣ୍ଟରେ ଭିଡ଼ିଓ ଦେଇନିପାରେ, ମୁଇଁ ଯେନ୍ଟା ଡେଲି ଲାଇଫ୍ ମାନେ ଯେନ୍ଟା ମୁଇଁ ଘରେ ସକାଳୁ ସନ୍ଧ୍ୟା ଯାଏ ଯେନ୍ଟା କରୁଛେଁ, ସେଟା ସବୁ ଆପଣଙ୍କୁ ସେୟାର କରୁଛେ, ତ ମୁଇଁ ଇନୁ ଇନ୍କେ ଆଉ ଜ୍ୟାଦା ଭିଡ଼ିଓ ଦେଇନିପାରେ। ଯେନ୍ଟା ହେବା ମୋର ଦ୍ୱାରା ସେଟା ଦେମି, ବାହାରକେ ତ ମୁଇଁ ସବୁବେଳେ ନି ଯାଇପାରେ, କିନ୍ତୁ ଘରର ଡେଲି ଲାଇଫ୍ ଯେନ୍ଟା ମୁଇଁ ମୋର ରୁଟିନ୍ ସେଇଟା ଆପଣମାନଙ୍କୁ ମୁଇଁ ସେୟାର କରମି। ଆଉ ଯିଏ ନି ଆସେ କ୍ୟାମେରାରେ କହିବି, ମୁଇଁ ତାହାକୁ ଜୋର ଜବରଦସ୍ତି ବି କ୍ୟାମେରାରେ ଆନିନିପାରେ, ଯେତ୍କି ମୋର ଦ୍ୱାରା ସମ୍ଭବ ହେବା ମୁଇଁ ସେତ୍କି ଭିଡ଼ିଓ ଦେମି। ତ ସେନ୍ତା ତ ଯେନ୍ତା ମୁଇଁ କହିଲି ନା, ବଡ଼ ୟୁଟ୍ୟୁବର ଛୋଟ ୟୁଟ୍ୟୁବର, ଆମେ ଯେହେତୁ ଛୋଟ ୟୁଟ୍ୟୁବର, ଆମେ ସେଥିଲାଗି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁ, ଆମକୁ ଟିକେ ଆଗକେ ନେଉନ୍, ଆଉ ଆମକେ ବି ଟିକେ ସପୋର୍ଟ କରୁନ୍। ଖାଲି ବଡ଼ ୟୁଟ୍ୟୁବର ମାନକେ ଆଗକେ ନେଲେ ନାଇଁ ହୁଏ, ସେମାନେ ବି ଯେନ୍ ବାସନ ଧୋଉଛନ୍, ଖୁରିକିନା ମାଞ୍ଚନ୍, ରନ୍ଧାବଢ଼ା କରୁଛନ୍, ହସି ମଜାକ ଯେନ୍ କରୁଛନ୍, ଆମେ ବି ସେଇଟା ଦେଖଉଛୁ। ତ ଆମର ଥିରେ କାଣା କମି ରହିଯାଉଛେ ଯେ ଆପଣମାନେ ଆମକେ ଇଗ୍ନୋର କରୁଛନ୍, ତାହାକୁ ଆଗକେ ନେଉଛନ୍, ତ ସେଇଟା କହିବାର ଥିଲା। ତ ଏଇଟା ନାନି ବୁଲି ଆସିଛନ୍ ଆମର ଘରକେ, ଏତ୍କି ବେଲ୍କେ ଆସନ୍, ଆଉ ମିଛନ୍ ମେକଅପ୍ ହେଇଗଲି, କେନ୍ତା ଦୁଶ୍ଚେ ଟିକେ କମେଣ୍ଟ କରିବେ। ତ କାଁ କର୍ମା, ନାଇଁ ଦେଖିଲେ ବି କାହାକେ ଜୋର ଜବରଦସ୍ତି କରି ନାଇଁ ହୁଏ, ଆଉ ଏଇଟା ଆମର ଗୁଦୁଲୁ ଖେଲୁଛେ, ତ ଗୋଟେ ମେମୋରିଜ୍ ରହିଯିବା ଆମର। ଉନ୍ନାଟେ ଦିଦି, ଉନ୍ନାଟେ ଦିଦି।
पूरा पूरा आउटके पान दे दे तो नानी रो उन्हा दिया नी जे हमर तो अभ्यास न उन्हा देबा उन्हा नी गेले भी चस ए बाबू अरे आ बमते दे 150 सुरा आले उन्हा देबा निहाते जरूरी है किंतु 150 सुरा तो नाही घरे तो काना करमा ने नानी मोर 150 सुरा छ नानी रो 150 सुरा छ आमे नानी आ मुदी जण जे मु कंपनी के काम करी ने नानी कंपनी तो फ्रेंड्स फाइनली मोर मेकअप सारी गला आ मु एबे गुटे सिंगडा खासी आज आई छ सिंगडा हम नेनी के रखी देथिनी बोरा गुटे आ सिंगडा गुटे तमे सिंगडा गुटे न खाइनी गिराउ देथि चो ना झोल लेके ले ना आ गुटे मिर्चा क्रीम पाउडर माखी थी भी हेले ना हाथ से हाथ को दस्त लगे और गोन हो ले ना तो फ्रेंड्स मुई एबे बसे छे अन्हान और एटा डाले खुरिगना मांजी छे एटा तो रीति दिनिया काम आपण मैंने जानी छन हम लेडीज जीवन जेते दुख कष्ट थिले भी ई काम नी कले रोसी रूम रो काम नी कले नी चलू आमी आपण मानकू कहला जे रेसिपी फेसिपी बेसी नी देखाबा ना राती टाइम टा हमर रंधा बढ़ार अबा दबा एंता आज्ञा ईसन सुंदरगढ़ कि मर्दी अर्जी सन सुंदरगढ़ सिंगड़ा बरा आलू चप सब आनी आसन के दिने चाट के दिने काना तो मंचूरियन चाउमिन तो घरे फिर होचे सेटा भी खाई देसु तो सेथि लागि बोली कि भात खाबे लागि इच्छा लागे तो मन मोटा भात रासु आमी केड़े गंज बसै छै देखु जणे भात खाइ देबा तो एतकी भात हमर समस्त के हे जिसि तो सेटा खाई देसु तो आ राती टुटाली इच्छा नै लागे खाबा लागि सेथि लागि बोली मी राती रो इवनिंग रो रेसिपी फेसिपी आपन मन को किछि भी देखै नै पारे आ दिन मान भी एवे कहारे दी ही भनी रहबार तो सेथि लागि आ केहि भात पखाल भी नै खाबार एटा शिवानी आइन देला मते लाली चाह आपण मैंने भी आसन पीबे एंजॉय करना आ चाह नहीं पीले तो आमर बंचुत नहीं ना चाह ही आम जल ही जीवन जनता चाह ही आमर जीवन चोटा नहीं पिए गरम चाह पी तो 10 दिन जेन अवस्था भोग करी आमर शिवानी रानी सुनुच वीडियो टी करे शिवानी के कहसी बोले नहीं करे करता कि नहीं कह तो टिके टिके मते भी टिके ब्लॉगिंग करता हाँ सिंगड़ा पर आज देखा एटा मार खाला पढ़ा डरे जाइला भूली नहीं पीटी थी ना तर बापा के पीटी थी ना पढ़ा डर है घर के बुली जाइ थी ला से आप मरो है काकी घर के तो शिवानी के कैसे ब्लॉगिंग टिके टिके कर रहे मुझे फुर्सत टाइम ही कैसे ये कितने प्रफुल्ल है सी जो देखो तो स्टाइल ये पॉट कुड़ी है वीडियो टिके कर दे बोले भी केते मन मोटा हैसी मैं ना जितकी हैसी हितकी करसी हूं करसी त मैं तो करसा नहीं जे बोले तो करसा चीनी दे दीची केती टुकड़ा चाह है जा हाथी भगा तो चलो कांगड़ा हो छी आपन को देखो छी शेयर कर छी